ନୟାଗଡ଼ରେ ବଢୁଛି ଖାକି ବର୍ଦ୍ଦିର ଜୁଲମ। ବିନା ଦୋଷରେ ମହିଳା ବୃଦ୍ଧାଙ୍କୁ ନିର୍ଧୁମ ମାଡ଼। ଅଭିଯୋଗକାରୀଙ୍କୁ ଏଫ୍ଆଇଆର୍ ଫେରାଇ ନେବାକୁ ନାଲି ଆଖି। ବିବାଦରେ ନୟାଗଡ଼ ଏସ୍ପି। ନୟାଗଡ଼ରେ ଦିନକୁ ଦିନ ବଢୁଛି ପୋଲିସର ଗୁଣ୍ଡାଗର୍ଦ୍ଦି। ଲୋକଙ୍କୁ ସୁରକ୍ଷା ଦେବ କ'ଣ ଓଲଟା ଆକ୍ରମଣ କରୁଛି, ଆଉ ମୁହଁ ଖୋଲିଲେ ମିଳୁଛି ଖୋଲା ଧମକ। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ବିବାଦ ଘେରକୁ ଆସିଛନ୍ତି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଣ। କିଛି ଦିନ ତଳେ ଜଣେ ଗରିବ ବୃଦ୍ଧଙ୍କୁ ବିନା ଦୋଷରେ ନିର୍ଧୁମ ମାଡ଼ ମାରି ହାତ ଭାଙ୍ଗି ଦେଇଥିଲା ଚାନ୍ଦପୁର ପୋଲିସ। ଆଉ ଏ ନେଇ ଯେତେବେଳେ ବୃଦ୍ଧ ଥାନାରେ ଅଭିଯୋଗ କଲେ, ପୋଲିସ 500 ଟଙ୍କା ଦେଇ ଚୁପ୍ ରହିବାକୁ କହିଥିଲା। କେବଳ ସେତିକି ନୁହେଁ, ଜଣେ ବୃଦ୍ଧାଙ୍କୁ ତାଙ୍କ ପୁଅ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ବୃଦ୍ଧ ନ୍ୟାୟ ପାଇଁ ଥାନାକୁ ବାରମ୍ବାର ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି, ହେଲେ ନ୍ୟାୟ ଦେବ କ'ଣ ଓଲଟା ପୋଲିସ ଏଫ୍ଆଇଆର୍ ଫେରାଇ ନେବାକୁ ବାଧ୍ୟ କରୁଛି। ଅନ୍ୟପକ୍ଷେ ବାଣୀଗୋଛା ଥାନା ଅଧିକାରୀ ସାଙ୍ଗରେ ପାସ୍ ନେଇ ଯାଉଥିବା ଖୋଦ ଜଣେ ପୋଲିସ ଏସ୍ଆଇଙ୍କ ପତ୍ନୀ ଗୀତାଞ୍ଜଳି ମଲ୍ଲିକଙ୍କୁ ଅମାନୁଷିକ ଭାବେ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଏସ୍ପିଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ବି ସବୁ ଦେଖି ମଧ୍ୟ କାର୍ଯ୍ୟାନୁଷ୍ଠାନ ତ ଦୂରରେ ଥାଉ, ବରଂ ଅଭିଯୋଗ ଆଧାରରେ ଥାନାରେ ମାମଲା ବି ଗ୍ରହଣ କରୁନାହିଁ ପୋଲିସ। ଯାହାକୁ ନେଇ ଏସ୍ପିଙ୍କ ବିରୋଧରେ ନ୍ୟାୟ ପାଇଁ ଏବେ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଖାଲି ଗାଁକୁ ଯାଇକି ମାରିଯାଉଛି, ସେ କାହା ବଳରେ ଦେଉଛି, କେଉଁ ଅଫିସର କି କାହା ବଳରେ ଦେଇକିରି ମୋତେ ଆଉ କିଛି ତ ଦଲାନ ଉତ୍ତର ଆଉ କ'ଣ କହିବି ଯେ। ମୋତେ ପୁଣି ନିୟମ ଦେଲା କଲେ, ଏଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ନେଇ ନିୟମ କଲେ, ସେ କହିଛୁ କରିବାକୁ ଇଏ ପୋଲିସ ବାଡ଼ିଆ ବାଡ଼ି କଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ସେ ସେ ଅବସ୍ଥାରେ ପଡ଼ିଛନ୍ତି, ସିଏ ହେଉଛନ୍ତି ତାଙ୍କ ଘରର ପରିବାର ହେଉଛନ୍ତି ସେ ମୁଖିଆ, ମାନେ ରୋଜଗାର କରୁଛନ୍ତି ସେ ଖଟିକିଆ ଦିନ ମଜୁରିଆ, ଦିନେ ମଜୁରି ଆଣିଲେ ସେ ତାଙ୍କ ପରିବାରକୁ ବଞ୍ଚାନ୍ତି। ସିଏ ଏବେ ହାତ ଭାଗିଲା ଠୁ ଆଉ କୁଆଡ଼େ ମୂଲ ମଜୁରୀ ଯାଇପାରୁନାହାନ୍ତି କି ଆଣିପାରୁନାହାନ୍ତି, ସାହି ପଡ଼ିଶାରେ କେତେ ଦିନ ହେବା କାହାକୁ ମାଗିବେ କାହାକୁ ଯାଚିବେ। ମୁଁ ସ୍ତ୍ରୀ ଲୋକ ହେଲେ ବି ସେ ଜଣେ ପୁରୁଷ ଲୋକ ଆଇଆଇସି ସାଧା ପୋଷାକରେ ଥିଲେ ଏବଂ ମୋତେ ଠେଙ୍ଗାରେ ବାଡ଼େଇଛନ୍ତି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ମୁଁ ଏସ୍ପି ସାର୍ଙ୍କୁ ଅଭିଯୋଗ ଜଣାଇଛି। ଗୋଟିଏ ପଟେ ବାରମ୍ବାର ବରିଷ୍ଠ ନାଗରିକ ଓ ମହିଳାମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଚାନ୍ଦପୁର ଓ ବାଣୀଗୋଛା ପୋଲିସ ବିବାଦରେ ଛନ୍ଦି ହୋଇଥିବା ବେଳେ, ଥାନା ପରିସରରେ ବହୁ ମୂଲ୍ୟବାନ କାଠ ଓ ଆସବାବପତ୍ର ଗଚ୍ଛିତ ରଖି ବିବାଦକୁ ଆସିଥିଲେ ଓଡ଼ଗାଁ ଆଦର୍ଶ ଥାନାର ଥାନା ବାବୁ। ସେହିପରି ଦଶପଲ୍ଲାରେ ଏକ ବୋଲେରରୁ ଗାଡ଼ିର ଆସବାବପତ୍ର ଚୋରି କରିବା ନେଇ ଗାଡ଼ି ମାଲିକ ଦଶପଲ୍ଲା ଆଇଆଇସିଙ୍କ ନାଁରେ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଅନ୍ୟପକ୍ଷେ ଦଶପଲ୍ଲାର ପୂର୍ବତନ ବିଡିଓ ଦେବୀ ପ୍ରସାଦ ମହାନ୍ତିଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣାରେ ଘଟଣାସ୍ଥଳରୁ ଅଭିଯୁକ୍ତଙ୍କୁ ଖସାଇ ଦେଇଥିବା ଅଭିଯୋଗରେ କାଠଗଡ଼ାକୁ ଟାଣି ହୋଇଥିଲା ନୟାଗଡ଼ ଜିଲ୍ଲା ପୋଲିସ। ଯାହାକୁ ନେଇ ନୟାଗଡ଼ରେ ଥାନା ବାବୁମାନଙ୍କ ବିରୋଧରେ ଦିନକୁ ଦିନ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଥିବା ବେଳେ, ଏନେଇ ମୁହଁ ଖୋଲିବାକୁ ନାରାଜ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଣ। ଯାହାକୁ ନେଇ ନୟାଗଡ଼ ଜିଲ୍ଲା ପୋଲିସ ବିରୋଧରେ ଆନ୍ଦୋଳନ ଡାକରା ଦିଆଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି। ଯେତିକି ବି ଆମେ ଅଭିଯୋଗ ପାଉଛୁ ଫ୍ରମ୍ ଭେରିଏସ୍ ଚ୍ୟାନେଲ୍ସ ଚ୍ୟାନେଲ୍ସ ସବୁ ସବୁ ଅଭିଯୋଗ ଆମେ ନ୍ୟୁଟ୍ରାଲ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରୀ ଅର୍ଡ଼ର କରୁଛୁ। ତ ଯେମିତି ସବୁ ଯେଉଁ ଅଭିଯୋଗ ଆସୁଛି ସମସ୍ତ ଆମେ ଇନକ୍ୱାରୀ ଚାଲିଛି, ଇନକ୍ୱାରୀ ସରିଲା ପରେ ଆମେ ରିପେଣ୍ଡିଙ୍ଗ ପହଞ୍ଚ ରେଜଲ୍ଟ ଅଫ୍ ଦ ଇନକ୍ୱାରୀ ଆମେ ଆକ୍ସନ୍ ନେଉଛୁ। ଫୋନ୍ ଗୁରୁ କେସ୍ରେ ପୋଲିସ ବିଭାଗ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଥାନାଧିକାରୀଙ୍କ ପାଇଁ, ଏବଂ ୟାର ଗୋଟେ ପୁଙ୍ଖାନୁପୁଙ୍ଖା ତଦନ୍ତ କରୁ ଏବଂ ସେ ବାବନ ଗୁରୁକୁ ଉଚିତ ନ୍ୟାୟ ପ୍ରଦାନ କରୁ, ଏହା ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ଦାବି କରୁଛି। ନୟାଗଡ଼ରେ ବଢୁଛି ପୋଲିସର ଜୁଲମ, ଥାନା ବାବୁଙ୍କ ନାଁରେ ଲମ୍ବୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ, କିନ୍ତୁ ସବୁ ଜାଣିବି କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛନ୍ତି ଉପରିସ୍ଥ ଅଧିକାରୀ। ପ୍ରଶ୍ନ ଉଠୁଛି, କାହିଁକି ହାତ ବାନ୍ଧି ବସିଛନ୍ତି ଏସ୍ପି? ଆକ୍ସନ ନ ନେଇ ପୋଲିସ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବା ପଛରେ କାରଣ କ'ଣ? ନୟାଗଡ଼ ଜିଲ୍ଲାରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅଗଷ୍ଟ 18।